जो महाराजा रोल करছে ମୋ ସାଙ୍ଗରେ ପପୁଲ ଦାସ ସେ ଚିତ୍ରଗୁପ୍ତ ଆମେ ସୁରକ୍ଷା ବିଷୟରେ କିଛି କହିବାକୁ ଚାହୁଁଛୁ। কিন্তু ପୃଥିବୀ ବହୁତ ଦୁର୍ଘଟଣା ଘଟି ଚାଲିଛି। ସେଠି କଣ ସୁରକ୍ଷା ନାହିଁ? ନାହିଁ ସୁରକ୍ଷା ନିୟମ ନାହିଁ? ନାହିଁ ସେଠି କେହି ସୁରକ୍ଷା ଅଧିକାରୀ ନାହାନ୍ତି? ନାହିଁ ମହାରାଜ ନାହିଁ। ଠିକ ଅଛି, ହେ ଚିତ୍ରଗୁପ୍ତ, ଲୋକଙ୍କ ଆରତ କାହାକୁ କି ଶୁଭୁ ନାହିଁ। ବିନା ସୁରକ୍ଷାରେ ଯାଉଛି ଜୀବନ, କେହି କଣ ଦେଖୁ ନାହିଁ। ସୁରକ୍ଷା ଅଜ୍ଞାନରେ କାମ କରୁ କରୁ କେତେ ପ୍ରାଣ ଯାଏ ଝଡ଼ି। ପରିବାର ତାର ରୋଦନ କରନ୍ତି ଆତ୍ମବିକଳରେ ଛାଡ଼ି। କିଏ ସେ ସୁରକ୍ଷା ଅଧିକାରୀ? ତାକୁ କରନ୍ତୁ ହାଜର। ହଁ ମହାରାଜ ଆସିଲେ। କିଏ ସେ ଯନ୍ତ୍ରୀ? ସୁରକ୍ଷା ବିଷୟରେ ଯଦି କିଛି ଜାଣିନାହ, ନିଜ ମୁଣ୍ଡରେ ତ ହେଲମେଟ ନାହିଁ, ତମେ ଅନ୍ୟକୁ କଣ ଶିଖେଇବ? ଧରି ଆଣ ତାକୁ ଯାଇରେ, ଆରେ ଛୁରୀରେ ବସାଇ ହାତୀରେ ବଢାଇ ପ୍ରାଣ ଦଣ୍ଡ ଦେବି ମୁହିଁରେ। ଆସିଗଲେ ମହାରାଜ। କଣ କଣ ପ୍ରତି ପୃଷ୍ଠରେ ଦେଖିଲ? ଏବେ କୁହ। ମହାରାଜ ଦେଖନ୍ତୁ, ସେ ଉପରେ ଦେଖନ୍ତୁ, ଦେଖିଲେ ସେ ବିନା ସେଫ୍ଟି ବ୍ୟାଗ୍ କେମିତି ସେ ଅସୁରକ୍ଷିତ ଭାବରେ କାମ କରୁଛି, ତାକୁ ଟିକେ ବୁଝାଇ ଦିଅନ୍ତୁ। ଏମିତି କରନ୍ତୁ ତ ଦୁର୍ଘଟଣା ଦେଖି ମତେ ହୃଦୟ ଏମିତି କେମିତି ଲାଗୁଛି। ଚିତ୍ରଗୁପ୍ତ ଚାଲ ସେ ପାଖକୁ ଯାଇ ଦେଖିବା।